ବଧୁ ହତ୍ୟାକାରୀଙ୍କୁ ଗିରଫ ଦାବିରେ ରାଇଘର ବନ୍ଦ। ଦୋଷୀଙ୍କୁ ଗିରଫ ଦାବିରେ ନବରଙ୍ଗପୁର ଜିଲ୍ଲା ରାଇଘର ବନ୍ଦ ପାଳନ ହୋଇଛି। ମୁଖ୍ୟ ରାଜରାସ୍ତା ଉପରେ 30 ଗ୍ରାମର ଲୋକେ ଏକତ୍ରିତ ହୋଇ ଧାରଣା ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ପର୍ଚିପାରା ପଞ୍ଚାୟତର କିବେକଙ୍ଗା ଗ୍ରାମର ଟିନା ମିସ୍ତ୍ରୀଙ୍କ ମୃତଦେହ ପୋଖରୀରେ ଉଦ୍ଧାର ଘଟଣାରେ ପୁଲିସ ଟିନାଙ୍କ ସ୍ୱାମୀ ସୁମିତ ମିସ୍ତ୍ରୀ ଏବଂ ତାଙ୍କ ଶ୍ୱଶୁର ପାରିତୋଷ ମିସ୍ତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏ ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ନ କରି ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରି ଏହି ବନ୍ଦ ପାଳନ କରାଯାଇଛି। ଘଟଣା ଅନୁସାରେ ଗତ ସେପ୍ଟେମ୍ବର 22 ଦିନଠାରୁ ରାଇଘର ବ୍ଲକ କିବେକଙ୍ଗା ଗ୍ରାମର ଟିନା ମିସ୍ତ୍ରୀ ନାମକ ମହିଳା ନିଖୋଜ ଥିବା ନେଇ କୁନ୍ଦେଇ ଥାନାରେ ପରିବାର ଏତଲା ଦେଇଥିଲେ। କିନ୍ତୁ ସେହିଦିନ ଟିନାଙ୍କ ମୃତଦେହ ଗାଁ ପୋଖରୀରେ ଭାସୁଥିବାର ଦେଖାଯାଇଥିଲା। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରି ମୃତ ଟିନାଙ୍କ ବାପା ବୃନ୍ଦାବନ ବିଶ୍ୱାସ କୁନ୍ଦେଇ ଥାନାରେ ଏତଲା ଦେଇଥିଲେ। ଟିନାଙ୍କୁ ତାଙ୍କ ସ୍ୱାମୀ ସୁମିତ ମିସ୍ତ୍ରୀଙ୍କ ସହିତ ଶାଶୁ ଶ୍ୱଶୁର ଏବଂ ଅନ୍ୟ 2 ସମ୍ପର୍କୀୟ ମିଶି ହତ୍ୟା କରିଥିବା ଏତଲାରେ ଅଭିଯୋଗ ହୋଇଥିଲା ଏବଂ ଗ୍ରାମବାସୀମାନେ ମୃତ ଟିନାଙ୍କ ଶରୀରକୁ ସ୍ୱାମୀ ସୁମିତ ମିସ୍ତ୍ରୀଙ୍କ ଘର ସମ୍ମୁଖରେ ଖାଲ ଖୋଳି ପୋତି ଦେଇଥିଲେ। ଏତଲାକୁ ଆଧାର କରି ପୋଲିସ ଏତଲାରେ ଉଲ୍ଲେଖ ଥିବା ସମସ୍ତ 5 ପଚରା ଉଚରା କରିବା ସହିତ କିବେକଙ୍ଗା ଗ୍ରାମକୁ ଯାଇ ଘଟଣାର ତଦନ୍ତ କରିଥିଲେ, କିନ୍ତୁ କୌଣସି ସୁରାଗ ପାଇନଥିଲା। ତଥାପି ବି ଗ୍ରାମବାସୀଙ୍କ ଜିଦ୍ ଏବଂ ଟିନାଙ୍କ ପରିବାରଙ୍କ ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ଟିନାଙ୍କ ସ୍ୱାମୀ ସୁମିତ ମିସ୍ତ୍ରୀ ଏବଂ ଶ୍ୱଶୁର ପାରିତୋଷ ମିସ୍ତ୍ରୀଙ୍କୁ 27 ଦିନ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିନ୍ତୁ ପୋଲିସ ଅନ୍ୟ 3 ଗିରଫ ନ କରି ଅଯଥାରେ ବିଳମ୍ବ କରିବା ସହିତ ସେମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ପ୍ରକାଶ କରିଛନ୍ତି ପରିବାର ଲୋକେ। ସମସ୍ତେ ଜାଣିଛନ୍ତି ସେ କେପିଗଙ୍ଗା ରାୟଗଡ଼ ବ୍ଲକର କେପିଗଙ୍ଗା ଗାଁର ଯେଉଁ ଟିନା ମିସ୍ତ୍ରୀର ନିର୍ମମ ହତ୍ୟା ଘଟଣା ପାଇଁ ଆମେ ଏଇଠି ତା'ର ଉଚିତ ନ୍ୟାୟ ମିଳିବା ପାଇଁ ଆମେ ଏଇଠି ବସିଛୁ। ଆମେ ସମସ୍ତ ପାଖରେ ଗଲୁ, SI ଆମ ଯେ କୁନ୍ଦେଇ ଥାନାର ଅଛି, କଲେକ୍ଟର ପାଖକୁ ଗଲୁ, ତାପରେ ଯେ DI ପାଖକୁ ଗଲୁ, କାହା ପାଖରେ ଆମ ସେ ସାନ୍ତ୍ୱନା ମିଳିଲା ନାହିଁ। ସେମାନେ କିଛି କରିନାହାନ୍ତି, ହେଲା। ତ ସେଇ ଦାବି ଆମର ଏଇଠି କି ଯେମାନେ ବାହାରେ ବୁଲିଛନ୍ତି, ଯେତେ ଏଇ ଘଟଣାରେ ଯୁକ୍ତ ଅଛନ୍ତି, ବାହାରେ ବୁଲିଛନ୍ତି, ସମସ୍ତଙ୍କୁ ଆରେଷ୍ଟ କରାଯାଏ କି ଉଚିତ ଦଣ୍ଡ ଦେବା ପାଇଁ ଆମେ ଏଇଠି ସମସ୍ତେ ବସିଛନ୍ତି। ଆହୁରି ଆଜି ସେଇଟା କରିଲେ ତ ଠିକ୍, ଯେଟା ଡିସାଇଡ଼ ସେମାନେ କରିବେ, ନହେଲେ ସେଇ ଅନଶନ ଧର୍ଣ୍ଣା ଆମେ ଆଉ ଆଗରେ ଆଉ ଜାରି ରଖିବୁ। ଏଣୁ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଆଜି ସ୍ଥାନୀୟ ଆଞ୍ଚଳିକ ବଙ୍ଗୀୟ ଉନ୍ନୟନ ସମିତି ତରଫରୁ ରାଇଘର ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ପାଳନ ଫଳରେ ରାଇଘର ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ସହର ମଧ୍ୟକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଆନ୍ଦୋଳନକାରୀଙ୍କ ରାସ୍ତା ଅବରୋଧ ଯୋଗୁଁ ଉମରକୋଟ ଠାରୁ ରାୟପୁରକୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏହି ଆନ୍ଦୋଳନରେ 32 ବଙ୍ଗୀୟ ଗ୍ରାମର ବଙ୍ଗୀୟ ସମାଜର ମୁଖିଆମାନେ ଯୋଗ ଦେଇଥିଲେ। ରାଇଘର ବ୍ଲକର କୁନ୍ଦେଇ ଗାଁର କେବିଗଙ୍ଗା ଗାଁର ଗୋଟିଏ ନବବିବାହିତ ବୋହୂକୁ ଯେଉଁଭଳି ଭାବରେ ନିର୍ମମ ଆଉ ବିଭତ୍ସ ଭାବରେ ହତ୍ୟା କରାଯାଇଛି, ଆଉ ତାକୁ ଯେମିତି ନ୍ୟାୟ ମିଳିଲା ନାହିଁ, ତା'ର ଯେଉଁ 5 ଏକ୍ୟୁଜ୍ ଥିଲେ, 2 ଆରେଷ୍ଟ କରି 3 ପୋଲିସ ଯେଉଁଭଳି ଭାବରେ ଛାଡ଼ି ଦେଇଛି, ତା'ର ପ୍ରତିବାଦରେ ଆଜି ଆମେ ଏକାଠି ହେଇଛୁ, ରାସ୍ତାରୋକ କରିଛୁ। ଆମେ SPଙ୍କ ସହିତ ସାକ୍ଷାତ କଲୁ, କିଛି ଫଳ ମିଳିଲା ନାହିଁ। ଆମେ DIGଙ୍କ ସହିତ ବାଇ ଫୋନ୍ କଥା ହେଲୁ, ସେ ଆମକୁ ସୋମବାର ଦିନ ଆସିବା ପାଇଁ କହିଲେ, କିନ୍ତୁ ଆମେ ଯେତେବେଳେ ଗଲୁ ସେ ସେଠି ଛୁଟିରେ ଯାଇଛି ବୋଲି କହିଦେଲେ। ତେଣୁକରି ଆମେ କଲେକ୍ଟରଙ୍କୁ ଗୋଟିଏ 5 ଦାବିର ମେମୋରାଣ୍ଡମ୍ ଦେଇଥିଲୁ, ଆଉ କହିଥିଲୁ ଯଦି ଏଇ 5 ଦାବି ଯଥାଶୀଘ୍ର 15 ଭିତରେ ପୂରଣ ନ ହେଉଛି ତାହେଲେ ଆମେ ରାସ୍ତାକୁ ଓହ୍ଲାଇବୁ। କିନ୍ତୁ 15 ଛାଡ଼ି 17 ହୋଇଗଲା, କାହାର କୌଣସି ବି ପତ୍ତା ମିଳିଲା ନାହିଁ, କୌଣସି ନ୍ୟାୟ ଆମକୁ ମିଳିଲା ନାହିଁ। ତେଣୁକରି ଆଜି ଆମେ ଏଠି ବସିଛୁ। ଆମର 5 ଦାବି ହେଲା, ଯେତେ ଜଣ ଏକ୍ୟୁଜ୍ ଅଛନ୍ତି, ଯେଉଁମାନେ ଆରେଷ୍ଟ ହୋଇଛନ୍ତି, ଯେଉଁମାନେ ଆରେଷ୍ଟ ହୋଇନାହାନ୍ତି, ସେ 3 ଯଥାଶୀଘ୍ର ଆରେଷ୍ଟ କରିକି କୋର୍ଟ ଫର୍ୱାର୍ଡ଼ କରାଯାଉ, ଫାଷ୍ଟ ଟ୍ରାକ୍ କୋର୍ଟରେ ଏହି କେସ୍କୁ ପକାଯାଉ, ଗୋଟିଏ ଉଚ୍ଚସ୍ତରୀୟ IPS କମିଟି ଗଠନ କରିକି ଏହି କେସ୍ର ତଦନ୍ତ କରାଯାଉ, ଆଉ ଏହାକୁ ଓଡ଼ିଶା ସରକାରଙ୍କର ଯେଉଁ ଘରୋଇ ବିଭାଗ ଅଛି ଏହାକୁ ହସ୍ତକ୍ଷେପ କରନ୍ତୁ। ଏଇଟା ହେଉଛି ଆମର 5 ଦାବି, କିନ୍ତୁ ଆଜି ପର୍ଯ୍ୟନ୍ତ ଦାବି ପୂରଣ ହେଲା ନାହିଁ। ତେଣୁକରି ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ, ଆଉ ଏତିକିରେ ବନ୍ଦ ହେବ ନାହିଁ। ଯଦି ଆମର ଦାବି ପୂରଣ ହେବ ନାହିଁ, ଏଇଟା ପୁରା ଚାଲିବ ଦାବି ପୂରଣ ହେଲା ପର୍ଯ୍ୟନ୍ତ, ଆଉ ଝିଅକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ। ରାଇଘରରୁ ରାମ ଦୋୟଲ ସିହ୍ନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।